जय जगन्नाथ साଙ୍ଗ ମାନେ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୋର ଏ ଫାଷ୍ଟ ଭିଡ଼ିଓ ବ୍ଲଗ୍ ମୁଁ ସୁଟ୍ କରୁଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ମୁଁ ବଜାର ଯାଇଥିଲି, ମାଛ ଭାକୁର ମାଛ ପାଇଲି, ତାକୁ ନେଇକି ଆସିଛି। ଭାବିଲି ଆଜି ଭାକୁର ମାଛ ତରକାରୀ ଟିକେ କରିବା, ଆଉ ତା ସାଙ୍ଗରେ ମୁଁ ମୁଣ୍ଡ ବି ଆଣିଛି। ଆଜି ମୁଣ୍ଡ ଭାଜିକି ମୁଣ୍ଡ ଚୁଚୁଡ଼ା, ମାଛ ମୁଣ୍ଡ ଚୁଚୁଡ଼ା କରିବା। ଆଉ ତ ଘରେ ଏଇ ସାଥେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି। ଝିଅ ଦୁଇ ଜଣ ମୋର ଯାଇଛନ୍ତି ସ୍କୁଲକୁ, ଆଉ ମୋ ମିସେସ୍ ସ୍କୁଲରେ ଅଛନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଭାବରେ ଅଛନ୍ତି। ସେ ସମସ୍ତେ ଏଇ ଯାଇଛନ୍ତି ନିଜ ନିଜ କାମରେ। ମୁଁ ଅଛି ଘରେ ଏଇ ସାଥେ ରୋଷେଇବାସ କାମରେ ଲାଗିଛି। ଆଉ ମାଛ ଭଜା ସରିଯାଇଛି ଆମର, ସକାଳୁ ଖିଆ ହେଇନି। ଏଇ ସାଥେ ଟିକେ ମାଛ ଭଜା ସାଙ୍ଗରେ ରୁଟି ଖାଇବି ବୋଲି ଅପେକ୍ଷା କରିଥିଲି, ସେଇ ଲାଗି ମାଛ ଭଜା ସରିଗଲା। ଏଇ ସାଥେ ରୁଟି ଖାଇବା, ମାଛ ଭଜା ଦେଇକିନା। ଭାକୁର ମାଛ ଦେଖିବା କେମିତି କ'ଣ ଲାଗୁଛି। ଆଗେ ଚର୍ବିରୁ ଆରମ୍ଭ କରିବା, ମାଛ ଚର୍ବି ଦେଇକିନା ଆରମ୍ଭ କରିବା, କେମିତି ଲାଗୁଛି। ଭଲ ହେଇଛି। ଆସୁନଥିଲା ଘରକୁ, ଜାଣିଗଲାଣି ମାମୁଁ ଘର ରାସ୍ତା। ସ୍କୁଲରୁ ଆସିଗଲେ ଏବେ, ତାଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ତିଆରି ହେଉଛି। ଆସିକିନା ଖେଳ ଆରମ୍ଭ କରିଦେଲାଣି। ଦୁଇଟା ଖାଇଦେବା ଆମ ସାଙ୍ଗରେ, ମାଛ ଖାଇବାନି ଦେଖିବା। ସ୍କୁଲରୁ ଆସି ସିଧା ମୋବାଇଲ, ଆଉ କିଛି କାମ ନାହିଁ। ଡାକିଲି ମାଛ ଖାଇବା ପାଇଁ, ତେଲ ସରିଗଲା। ଚେୟାରକୁ ମୁଣ୍ଡେଇ କୁଆଡ଼େ ଯାଉଛି? ଏଇଠିକି। ହଉ, ଏସବୁ କ'ଣ କରିବୁ? କ'ଣ ଏଇଟା? କ'ଣ ଏସବୁ? କ'ଣ ହ୍ୟାଣ୍ଡ ରାଇଟିଂ ବୁକ୍? ହ୍ୟାଣ୍ଡ ରାଇଟିଂ ବୁକ୍? ତୁ ତ ଲେଖୁନୁ। ଏସବୁ ଖେଳେଇକି ଦେଖିଲେ କ'ଣ ହେବ? ତୁ ତ ଲେଖୁନୁ ଆକୁ। ଲେଖିବୁ କେଉଁଦିନ? ତୁ ତ ଭାଙ୍ଗି ଭୁଙ୍ଗି ତାକୁ ପୁରା ରଖିଦେଇଛୁ, ସାଇଜ କରିକିନା। ଜୋରେ ବାଡ଼ଉଛୁ ମୋ ଆଙ୍ଗୁଠି। ଜାଣିନୁ, ଜାଣିକି ବାଡ଼ଉଛୁ। ତୋର ଭାଙ୍ଗି ଗରମ ମସଲା ନେଉଛୁ। ଏଠି ଆମର ପୁରା ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇସାରିଲାଣି। ଆଉ କାହିଁ ପକେଇଲେ ତ ସରିଲା କାମ, ଆମର ବାଢ଼ି ଦେଲେ। ଶ୍ରୀ, କ'ଣ କରୁଛୁ? କ'ଣ ଚିତାର? ଏ କି ଚିତାର? टाइंगल चित्तर। अरे वाह, टाइंगल चित्तर। ये चित्तर माने तो किसी बुझी होनी। कलर गुलाक। अच्छा, कलर गुलाक कलुची।
श्री की मु आज मम्मी खाई बोली हाँ मम्मी खाई बोली मम्मी मम्मी पा हे पा आसब मम्मी कौन आइंस खाइब मम्मी पा निरामिष खाइब तो सी अलग खाइब बुझिपार मु बोला गेले हम्म ऐसे बोला गेले भल लगे मत भल लगे तो मम्मी की भल लगे ना तू आगू बस एटी बस पड़ बढ़िया झील गुड गर्ल है आगू को आहरी आगू को शाबाश मु खुएदेवी थाली की मुँह कर थाली की मुँह कर थाली की अरे बा मास्टर तरकारी केमती है दादा भल है तू बस मुझे खुएदेव ए खाଇବା ପିଇବା ସରିଗଲା ଯାଉଛି ଟିକେ ମୋ ବଡ଼ ଝିଅର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି ତାକୁ ଯାଉଛି ନେଇ ଆସି ଟିକେ ସ୍କୁଲରୁ ମୋ ସାଙ୍ଗରେ ଇଏ ବି ବାହାରିଛି ଯିବ ଦିଦିକି ନେଇକି ଆସିବ ତା ସ୍କୁଲରୁ ଯିବା କୁଆଡ଼େ ଦିଦିକି ଆଣିବାକୁ Hey, Didi. कौन आनिबू मार्केट रो स्कूल कहते खाली जोमेट्री बॉक्स ना आ कौन हो चल जीवा पौंसठी टंका कौन सब खेली खेली देखिए मुझे धर सी पसंद कर सीटा देखुला अलग ये डोमेक्स देखिकिना नहीं आई मुझे सस्ता धरबी से तार पसंद कर बाहर जो कि ये हम
ଏଗୁଡ଼ା ଖରାପ ହେଇଯାଉଛି ସେଟାକୁ କ'ଣ ରେଞ୍ଚି ରେଞ୍ଚି ବିଡ଼ା ହବ ହେଁ ତୁ ତା ଦେହରେ ଇଏ କରୁ ତୁ ସାର୍ ମୋତେ ଲାଗୁଛି ତା ଦେହରେ ତାକୁ ଭିଡ଼ି ଭାଡ଼ି ଢିଲା କରିଦେବୁ ଆଉ 2 ଦିନରେ ତାକୁ ଢିଲା କରିଦେବୁ। ସନ୍ଧ୍ୟାବେଳେ ମକା ସିଝା ଆଉ ଏଠି ହେଇ ନନ୍ଦୁ ଖାଉଛି ମକା ସିଝା। ଶ୍ରୀ ପାଠ ପଢ଼ିଆ ପାଠ ପଢ଼ିବୁ ହେଁ ଦେଖିଆ ତୁ କ'ଣ ଲେଖୁଛୁ ଲେଖ ଦେଖି କ'ଣ ସବୁ ଶିଖିଛୁ ଲେଖିଯା। ଡାକିବୁ ନା ଆଉ ସେ କ'ଣ ଲେଖିଲୁ ହଁ ଡାକି ଯିବୁ ହେଲା ହଁ ହେଲା। ଜମା ପେନ୍ର ବ୍ୟବହାର କରିବୁ ସ୍କେଲ୍ ଆଉ ପ୍ରୋଟେକ୍ଟ କରିବୁ ଚିହ୍ନ ଲାଗିଲା ମୋତେ ସେ ତୁ କ'ଣ ବସିଛୁ ଲେଖୁନୁ ଡିଗ୍ରୀ ଗୁଡ଼ା କେମିତି ଲେଖେ ଏଇଟା ଏଥିରେ ମିଳିଯିବ କ'ଣ କହୁନୁ କହ କ'ଣ ହେଇଛି ରବର ଲଗୁନି ରବର ଲାଗିବ ଏଇଟାକୁ ରବର ଦିଅ ଇରେଜର ଦିଅ।